ହ୍ୟାଲୋ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ସେଥିପାଇଁ ମୁଁ ନେଇ ନେଇଛି କିଛି ଚିକେନ୍। ଚିକେନ୍କୁ ଦେଖନ୍ତୁ, ମୁଁ ଭଲସେ ଧୁଆଧୁଇ କରି ତାକୁ ଗୋଟେ ପଟ୍କୁ ନେଇ ନେଇଛି। ସେଥିରେ ଆମେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ଏଇଟା ମୁଁ କଲର୍ ଲଙ୍କା ଗୁଣ୍ଡ ନେଇଛି। ଯଦି ଆପଣମାନେ ରାଗ ଚାହୁଁଛନ୍ତି, ତାହେଲେ ନେଇପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହାଲକା ଚିକେନ୍ ମସଲା ନେବା। ସେଥିରେ ଟିକେ ଆଡ଼୍ କରିଦେବା କୋରିଆଣ୍ଡର ପାଉଡ଼ର, ଜିରା ପାଉଡ଼ର, ହାଲକା କସୁରୀ ମେଥି। ଏତିକି ପକାଇଲା ପରେ ସେଥିରେ ଆମେ ଆଡ଼୍ କରିବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଏଇଟାକୁ ମୁଁ ଦରବଟା କରିକି ନେଇଛି, ଆପଣ ଚାହିଁଲେ ଭଲସେ ବାଟିକି ବି ନେଇପାରିବେ। ତାପରେ ପକାଇଦେବା ଟିକେ ଦହି। ଭଲସେ ତାକୁ ମିକ୍ସ କରିନେବା। ହାତରେ ମିକ୍ସ କଲେ ଭଲସେ ମିକ୍ସ ହେଇଥାଏ, ସେଥିପାଇଁ ମୁଁ ହାତରେ ମିକ୍ସ କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତ ଆପଣ ସ୍ପୁନରେ ବି ମିକ୍ସ କରିପାରିବେ। ତାପରେ ଗୋଟେ ଆଳୁକୁ ଚାରି ଫାଳ କରିକି ନେଇଛି, ତାକୁ ଟିକେ ଫ୍ରାଏ କରିଦେଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ତାକୁ ଗୋଟେ ପାତ୍ରରେ କାଢ଼ି ନେବା। ବଞ୍ଚି ରହିଥିବା ତେଲରେ ଏବେ ଆମେ ଟିକେ ଆଡ଼୍ କରିଦେବା ଗୋଟା ଗରମ ମସଲା, ତେଜପତ୍ର ଆଉ ଶୁଖିଲା ଲଙ୍କା। ଏସବୁ ପକାଇଲା ପରେ କାଟିକି ରଖିଥିବା ପିଆଜ, ଛୋଟ ଛୋଟ ପିଆଜ କାଟିକି ରଖିଛି। ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କାଟି ଦେଇଛି। ଗୋଟେ ପିଆଜ ପୁରା ଆଡ଼୍ କରିନେବା। ତାକୁ ଆମେ ଭଲସେ ଫ୍ରାଏ କରିବା। ପିଆଜର କଲର୍ ହାଲକା ବ୍ରାଉନ୍ ହେଇ ଆସିଲେ ସେଥିରେ ଆମେ ଆଡ଼୍ କରିଦେବା ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ। ଏବେ ଆମେ ତାକୁ ଟିକେ ଭଲସେ ମିକ୍ସ କରିବା। ସେଇଟା ହେଇ ଆସିଲେ ସେଥିରେ ଆମେ ପକାଇଦେବା ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯାହା ବି ଆମେ ଚିକେନରେ ପକାଇଥିଲେ, ସେସବୁ ମସଲା ଟିକେ ପକାଇଦେବା, କାହିଁକିନା ଏଇଟା ଆମର ଯେଉଁ ଆଳୁ ପଡ଼ିବ ଆଉ ମସଲାର ଫ୍ଲେଭର୍ ଦେବ। ସେଥିପାଇଁକି ହାଲକା ଆମେ ମସଲା ଆଡ଼୍ କରିଦେବା। ତାକୁ ଭଲସେ କଷିଦେବା। କଷିଲା ପରେ ଦେଖିବେ, ଯେତେବେଳେ ଆପଣ ମସଲା ତେଲ ଛାଡ଼ୁଛି, ଜାଣିବେ ଆପଣ ମସଲା ଭଲସେ କଷି ହେଇ। ଦେଖନ୍ତୁ, ମସଲା ଭଲସେ ପୁରା କଷି ହେଇଯାଇଛି। ଏଥିରେ ଆମେ ଟମାଟୋ ଆଡ଼୍ କରିନେ, କାହିଁକିନା ଆମେ ପୂର୍ବରୁ ଦହି ପକାଇଛେ। ଦେଖନ୍ତୁ, ମ୍ୟାରିନେଟ୍ ହେଇକି ଯେଉଁ ରଖା ହେଇଥିଲା, କେତେ ସୁନ୍ଦର କଲର୍ ଆସୁଛି। ଏବେ ଆମେ ମସଲାରେ ପକାଇଦେବା ଆଳୁ। ଆଳୁକୁ ଟିକେ ହାଲକା କଷାକଷି କରିଦେବା। ହାଲକା କଷାକଷି କରିଦେଲା ପରେ ସେଥିରେ ଆମେ ମ୍ୟାରିନେଟ୍ ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନକୁ ମୁଁ ଏବେ ଆଡ଼୍ କରିଦେଇଛି। ଚିକେନ୍ ଆଡ଼୍ ହେଲା ପରେ ତାକୁ ମିକ୍ସ କଲେ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ପୁରା ୟମି ୟମି ଲୁକ୍ ଆସିଗଲାଣି। ଏଇଟା ସିଝିଲା ବେଳକୁ ତାର କଲର୍ ଆହୁରି ସୁନ୍ଦର ଆସିବ। ତାକୁ ଏବେ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଆସିଲା, ଉପରେ ପୁରା ରେଡ଼୍ ହେଇଯାଇଛି। ଏବେ ଆମେ ସର୍ଭ କରିବା। ପ୍ଲେଟ୍ ନେଇଯିବା, ରାଇସ୍ ନେଇ ନେବା, ତା ସହିତ ଆମେ ସାଲାଡ଼ ନେଇଯିବା। ଏଇଟା ଅଛି ଗାଜର, କାକୁଡ଼ି ଆଉ ପିଆଜ, ଦହି ମିକ୍ସ ହେଇ ସାଲାଡ଼ ବନାହେଇଛି। ଆଉ ଗୋଟେ ପୁରା ପେଟ୍ ଫୁଲ୍ ନେଇଯିବା ଆମେ ଚିକେନ୍ କରି। ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଆସିଛି। ତା ସହିତ ଟିକେ ପାପଡ଼ ନେଇଯିବା। ଆଜିର ଡିଶ୍ ଏତିକି। ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି କମି ଲାଗିଲା ମୋ ଡିଶ୍ରେ, ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ବହୁତ ସାରା ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ। ରହିଲି, ନମସ୍କାର, thank you.